ହାଏ ପିଲାମାନେ, ତୁମେ ଜାଣିଛ କି ଆମର ଓଡ଼ିଆ ବର୍ଣ୍ଣ କେତେ ପ୍ରକାରର ଓ କ'ଣ କ'ଣ? ଚାଲନ୍ତୁ ଦେଖିବା ଆମର ଓଡ଼ିଆ ବର୍ଣ୍ଣ ତିନି ପ୍ରକାରର ଏବଂ ସେଗୁଡ଼ିକର ନାମ। ପ୍ରଥମ ସ୍ୱରବର୍ଣ୍ଣ, ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ, ତୃତୀୟ ଅତିରିକ୍ତ ବର୍ଣ୍ଣ। ଆମର ମୋଟ ବର୍ଣ୍ଣ ତିନି ପ୍ରକାରର ଅଛି। ଆସ ଦେଖିବା ସ୍ୱରବର୍ଣ୍ଣ କିଏ କିଏ ଓ କେତୋଟି। ଅ, ଆ, ଇ, ଉ, ଉ, ରୁ, ଏ, ଐ, ଓ, ଔ। ଏହି 11ଟି ଆମର ସ୍ୱରବର୍ଣ୍ଣ ଅଟନ୍ତି। ଏବଂ ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କେତୋଟି ଓ କିଏ କିଏ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ୍ଜ, ଟ, ଠ, ଡ, ଢ, ଣ, ଟ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ୟ, ବ, ଶ, ଷ, ଶ, ହ। ଆମେ ଦେଖିଲୁ ଯେ ବ୍ୟଞ୍ଜନ ବର୍ଣ୍ଣ 33ଟି ଅଟେ। ଏବେ ଦେଖିବା ଅତିରିକ୍ତ ବର୍ଣ୍ଣ କିଏ କିଏ ଓ କେତୋଟି। କ୍ଷ, ଢ, ଢ, ୟ, ଲ ଏଇମାନେ ଅତିରିକ୍ତ ବର୍ଣ୍ଣ ଅଟନ୍ତି। ମାତ୍ର 5ଟି ଅଛି। ଏମିତିକା ଓଡ଼ିଆ ପାଠ ଦେଖିବାକୁ ଶିଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।